ସମ୍ପର୍କ କଳି ଝଗଡ଼ା ପାଇଁ ଭାଙ୍ଗି ନଥାଏ, ସମ୍ପର୍କ ଭୁଲ ବୁଝାମଣା ପାଇଁ ଭାଙ୍ଗିଥାଏ। ମଣିଷ ତାଙ୍କ ପାଇଁ ଅଧିକ କାନ୍ଦିଥାଏ, ଯାହାକୁ ସିଏ ହୃଦୟରେ ଏକ ବିଶେଷ ସ୍ଥାନ ଦେଇଥାଏ। ଏମିତିକା ମଣିଷ କାହାର ବି ହେଇପାରିନଥାଏ, ଯାହା ପ୍ରକୃତି ସବୁବେଳେ ବଦଳିବାର ହୋଇଥାଏ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ବିତି ଯାଇଥିବା ଅତୀତ କେବେ ଫେରିକି ଆସିନଥାଏ। ନାରୀଟିଏ ବିବାହ ପୂର୍ବରୁ ବାପ ଘରେ ଏବଂ ବିବାହ ପରେ ଶାଶୁ ଘରେ। ସେଥିପାଇଁ ଲୋକ କୁହନ୍ତି, କେଉଁଠି ନାରୀର କିଛି ବି ସ୍ୱତନ୍ତ୍ରତା ଘର ନଥାଏ। ଏକଥା ଭୁଲି ଯାଆନ୍ତି କି ବିନା ନାରୀରେ ହିଁ ଘର ଘର ହିଁ ନୁହେଁ। ଏଠି ଭଙ୍ଗା ହୃଦୟକୁ କେହି ବି ସାହାରା ଦିଅନ୍ତି ନାହିଁ, କିନ୍ତୁ ସଚ୍ଚା ହୃଦୟକୁ ଭାଙ୍ଗି କରି ମଜା ଉଠାନ୍ତି। ଯେଉଁଠାରେ ସ୍ନେହ ଏବଂ ଆଦର ଥାଏ, ସେଠାରେ ସମ୍ପର୍କ ରଖ। ଯେଉଁଠାରେ ତୁମର ଆଦର କି ସମ୍ମାନ ନାହିଁ, ସମ୍ପର୍କ ତ ବହୁତ ଦୂର କଥା, ସେଠାକୁ ଯିବା ବି ଉଚିତ ନୁହେଁ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ। ତାକୁ ଯେତେ ବି ସଜାଅ ନା କାହିଁକି, ତାହା କେବେ ବି ନିଜର ହୋଇନଥାଏ। ଏଇ ଦୁଇଟି ସମ୍ପର୍କ ଯଥେଷ୍ଟ ହୋଇଥାଏ ଜୀବନର ସବୁ ସୁଖ ଶାନ୍ତିକୁ ହରେଇବା ପାଇଁ। ପ୍ରଥମଟି ଶକୁନି ପରି ଗୃହ ଶତ୍ରୁ ଏବଂ ଦ୍ୱିତୀୟଟି ସ୍ୱାର୍ଥପର ବନ୍ଧୁ। ଧନ ବଢିଗଲେ ଅହଙ୍କାର ବଢିଯାଏ, ଆଉ ସମ୍ପର୍କ ବଢିଗଲେ ଭଲ ପାଇବା କମିଯାଏ। ପ୍ରେମ ହେଇଯିବ କିଛି ବଡ଼ କଥା ନୁହେଁ। ପ୍ରେମକୁ ସମ୍ମାନ ଦେବା ଏବଂ ସେହି ପ୍ରେମର ଆଦର କରିବା ପ୍ରକୃତରେ ବଡ଼ କଥା ହୋଇଥାଏ। ପ୍ରାର୍ଥନା କେବଳ ଶବ୍ଦରେ ନୁହେଁ, ପ୍ରାର୍ଥନା ହୃଦୟରୁ ମଧ୍ୟ କରାଯାଇପାରେ। ଭଗବାନ ତ ତାଙ୍କର ବି ଶୁଣନ୍ତି, ଯିଏ କଥା କହିପାରନ୍ତି ନାହିଁ। ପ୍ରେମକୁ ପାଇବା ଅପେକ୍ଷା ପ୍ରେମକୁ ଅପେକ୍ଷା କରିବାରେ ଅଧିକ ମଜା ଥାଏ। ଜୀବନରେ ସେହି ମଣିଷକୁ କେବେ ହରେଇ ଦିଅ ନାହିଁ, ଯିଏ ନିଜେ ରାଗିଯାଏ, ପୁଣି ନିଜେ ଆସି ତୁମ ପାଖରେ କାନ୍ଦି ପକାଏ, କାରଣ ସେହି ମଣିଷ ତୁମକୁ ବହୁତ ଭଲ ପାଏ। ପ୍ରେମ ଅଧୁରା ରହିଯାଇପାରେ, କିନ୍ତୁ କେବେ ବି ସମାପ୍ତ ହୁଏ ନାହିଁ। ନାରୀ ଏପରି ହେବା ଦରକାର, ନାରୀଟିଏ ସେପରି ହେବା ଦରକାର, କିନ୍ତୁ ପ୍ରକୃତରେ ନାରୀଟିଏ ସ୍ୱତନ୍ତ୍ର ହେବା ଦରକାର। ସମ୍ପର୍କର ଶେଷ ସମୟ ସେତେବେଳେ ଆସିଯାଏ, ଯେତେବେଳେ କାହାର ଭଲ ପାଇବା କାହା ପାଇଁ ବୋଝ ହେବାକୁ ଲାଗିଯାଏ। ଆମେ ସେଇ ଯୁଗରେ ବଞ୍ଚୁଛେ, ଯେଉଁଠି ସଚ୍ଚୋଟତା ଆଉ ସରଳତାକୁ ମୂର୍ଖାମି କୁହାଯାଏ। ଯିଏ ଆପଣଙ୍କୁ ବୁଝିଯାଏ ଆଉ ଖରାପ ପରିସ୍ଥିତିରେ ନିଜକୁ ବୁଝେଇ ଦିଏ, ତାଙ୍କଠାରୁ ଭଲ ମଣିଷ ଆପଣଙ୍କ ପାଇଁ ଆଉ କେହି ନାହାନ୍ତି। ସବୁ ଶିକ୍ଷା ଯେ ବହିରୁ ମିଳିବ, ଏହା ଜରୁରୀ ନୁହେଁ। କିଛି ମୂଲ୍ୟବାନ ଶିକ୍ଷା ତ ଆମକୁ ଆମ ଜୀବନ ଆଉ ସମ୍ପର୍କ ଶିଖେଇ ଦିଏ। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ପ୍ରଥମେ ତାକୁ ଭୁଲିଯାଅ, ଯିଏ ତୁମକୁ ଭୁଲି ଯାଇଛି। ଯିଏ ତୁମକୁ ସଚ୍ଚା ପ୍ରେମ କରିବ, ସିଏ ହିଁ ଏଇ କଥା ନିଶ୍ଚୟ ପଚାରିବ, "ମୁଁ ତୁମକୁ ଯେତିକି ଭଲ ପାଏ, ତୁମେ ବି ମୋତେ ସେତିକି ଭଲ ପାଅ ତ? ବାପା ମା କିମ୍ବା କୌଣସି ପରିସ୍ଥିତିରେ ବାହାନା ନେଇ କେବେ ମୋତେ ଛାଡ଼ିଦେବନି ତ?" ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।